ୟେସ୍, ଫାଇନାଲି ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ମୁଁ ସିଲେକ୍ଟ ହେଇଯାଇଛି। ମୁଁ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ମୁଁ ଭାବିକି ଯାଇଥିଲି ଯେ ମୁଁ ବହୁତ ଜିନିଷ ଭୁଲଭାଲ କରିକି ଆସିବି, କାହିଁକିନା ମୁଁ ଏତେ ଶୀଘ୍ର ଜବ୍ରେ ପଶିବା ପାଇଁ ଚାହୁଁନଥିଲି। ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ମୁଁ ଜାଣିନଥିଲି ମୋ ଲାଇଫ୍ରେ ଏ ଦିନ ଏତେ ଶୀଘ୍ର ପଳେଇ ଆସିବ। ମୁଁ ଚାହୁଁଥିଲି କି ମୋ ଲାଇଫ୍କୁ ମୁଁ ଫୁଲ୍ ଏନ୍ଜୟ କରିବି, କିଛି ବର୍ଷ ଏମିତି ଭିଡ଼ିଓଜ୍ ବନେଇବି, କାରଣ ମୋତେ ୟୁଟ୍ୟୁବ୍ ଭିଡ଼ିଓ, ସର୍ଟସ୍, ରିଲ୍ସ ବନେଇବା ପାଇଁ ମୁଁ ଏଇଥିରେ ହିଁ ବହୁତ ଏନ୍ଜୟ କରୁଥିଲି। କିନ୍ତୁ ଏବେ ଆଉ ସେସବୁ କିଛି ହେଇପାରିବନି, କାହିଁକିନା ୟେସ୍, ଫାଇନାଲି ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ମୁଁ ସିଲେକ୍ଟ ହେଇଯାଇଛି। ମୁଁ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ମୁଁ ଭାବିକି ଯାଇଥିଲି ଯେ ମୁଁ ବହୁତ ଜିନିଷ ଭୁଲଭାଲ କରିକି ଆସିବି, କାହିଁକିନା ମୁଁ ଏତେ ଶୀଘ୍ର ଜବ୍ରେ ପଶିବା ପାଇଁ ଚାହୁଁନଥିଲି। ଆଉ ଯେହେତୁ ମୋର ହେଇଗଲା, ମୋତେ ତ ଫ୍ୟାମିଲି ଲୋକ କହିଦେବେନି କି ନାଇଁ ତୁ ରହିଯା, ଜଏନ୍ କରିବାକୁ ବାଧ୍ୟ। ମୁଁ ତ ଘରେ ଉଠେଇ ପାରିବିନି, ନାଇଁ ନାଇଁ ମୁଁ କରିବା ପାଇଁ ଚାହୁଁନି ଏବେ। ବଟ୍ ଆପଣମାନେ ଜାଣିଛନ୍ତି, ଜବ୍ରେ ୱାନ୍ସ ପଶିଲା ପରେ ଟାଇମ୍ ମ୍ୟାନେଜମେଣ୍ଟ ବିଲକୁଲ ବି ଆପଣମାନେ କରିପାରିବେନି। ଆପଣ ତ ଜବ୍ରୁ ଆସିଲା ପରେ ଖାଇବେ, ପିଇବେ, କେମିତି ରେଷ୍ଟ ନେବେ ଭାବିବେ, ଆଉ ଭିଡ଼ିଓଜ୍ କେତେବେଳେ କରିବେ? ହଁ, ମୋର ଯଦି ବହୁତ ଗୁଡ଼ିଏ ସବସ୍କ୍ରାଇବର୍ କି ଫଲୋଅର୍ସ ଥାନ୍ତେ, ମୁଁ ତା ଭିତରୁ ହଁ ମୁଁ ଟ୍ରାଏ କରିଥାନ୍ତି କିଛି ନା କିଛି କରିବା ପାଇଁ। ବଟ୍ ମୋର ସେମିତି ଏତେ ବି କିଛି ନାହିଁ। ହଁ, ମୋର ଗୋଟେ ଇଣ୍ଟରେଷ୍ଟ ହେବ, ହଁ ଚାଲ ୟାର, ଏତେ ସବସ୍କ୍ରାଇବର୍ ଅଛନ୍ତି, କେମିତି ତୋର ଏତେ ଅଡ଼ିଏନ୍ସ ମାନଙ୍କୁ ନିହାତି ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ପଡ଼ିବ, ମାନେ ସେଇଟା ଗୋଟେ ଇଣ୍ଟରେଷ୍ଟ ଆସିବ। ବଟ୍ ଏବେ ସେଇ ହଁ ମୋର ସେତିକି ବି କିଛି ନାହିଁ ଯେ ହଁ ଚାଲ ଭିଡ଼ିଓଜ୍ ନିହାତି ବନାଅ। ମୋର ଏମିତି ଭ୍ୟୁଜ୍ ଫ୍ୟୁଜ୍ ବି ଗୋଟେ ଆସିଯାଉନି। ଏବେ ମୁଁ କ'ଣ କରିବି? ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ହଁ, ଯେତେ କଷ୍ଟ ପଡ଼ୁ ତୁ ଭିଡ଼ିଓଜ୍ ହିଁ ବନା। ତାହେଲେ ହଁ ମୋର ଟିକେ ମୁଁ ନିଜେ ନିଜକୁ ମୋଟିଭେଟ୍ କରିପାରିବି। ହଁ ୟେସ୍, ତୋତେ ହଁ ୟାର, ୟେସ୍, ତୋତେ ଏବେ ସମସ୍ତେ କହିଲେଣି, ତୁ ଏବେ ଭିଡ଼ିଓସ୍ ଫିଡ଼ିଓସ୍ ତୋତେ ଯେତେ କଷ୍ଟ ପଡ଼ୁ ତୁ ଟାଇମ୍ ବାହାର କରିକି ବନା। I no, I no, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ କଷ୍ଟ। ଏତେ କମ୍ପିଟିସନ୍ ଭିତରେ ଆପଣ ଯଦି ଗୋଟେ ସିଟ୍କୁ କ୍ୟାପଚର୍ କରିପାରୁଛନ୍ତି, ତାହେଲେ ସେଇଟାଠୁ ବଳିକି ଆଜିକା ଡେଟ୍ରେ ମୋତେ ଲାଗୁନି ଆଉ କିଛି ବଡ଼ କଥା ଅଛି। ବଟ୍ ତା ଭିତରେ ବି ସମସ୍ତଙ୍କର ନିଜ ନିଜର କିଛି ଗୋଟେ ଚଏସ୍ ଅଛି, ହଁ ନା? ତ ସେଇ ଚଏସ୍ରୁ ଯଦି ଆପଣ ବାହାରିକି ଅଲଗା କିଛି ଜିନିଷ କରିବେ, ତ ଆପଣଙ୍କୁ କେମିତି ଲାଗିବ? ଭିତରୁ ଆପଣଙ୍କୁ କେମିତି ଲାଗିବ? ସେଇ ଜିନିଷ ମୋତେ ସେମିତି ହିଁ ଫିଲ୍ ହେଉଛି। ଏତେ ଶୀଘ୍ର ଏସବୁ ହେବାର ନଥିଲା ୟାର। ମୁଁ ଚାହୁଁଥିଲି କି ଆଉ ଟିକେ କିଛି, ଆଉ କିଛି ଟାଇମ୍ ପରେ ମୁଁ ଏସବୁଥିରେ ପଶିଥାନ୍ତି। ବଟ୍ ଆପଣଙ୍କର ଯେତେବେଳେ ହେଇଯାଇଛି, ତ ଆପଣ କରିବାକୁ ହିଁ ପଡ଼ିବ ନା। ମୋର ଲାଇଫ୍ର ସବୁ ଖୁସି ଗଲା, ସବୁ ଖୁସି ଗଲା। ମୁଁ ଖାଉଥିଲି, ଶୋଉଥିଲି, ଉଠୁଥିଲି, ପୁଣି ଫୋନ୍ ଦେଖୁଥିଲି, ଏସବୁ ଯାହା ଯାହା କରୁଥିଲି, ଏବେ ସବୁ ବ୍ରେକ୍। ମାନେ ଏବେ ମୋ ଲାଇଫ୍ର ଅଲଗା ଜର୍ଣ୍ଣି ଷ୍ଟାର୍ଟ ହେବ। ମୁଁ ଏତେ ଶୀଘ୍ର କିନ୍ତୁ ଚାହୁଁନଥିଲି। ଅନେଷ୍ଟଲି, ମୁଁ ଏତେ ଶୀଘ୍ର ଚାହୁଁନଥିଲି ଏସବୁ। ଟୋଟାଲି ମୋ ଲାଇଫ୍ ଚେଞ୍ଜ ହେଇଗଲା। ଏବେଠୁ ଟେନସନ୍, ରେସ୍ପନ୍ସିବିଲିଟିଜ୍, ଏସବୁ ଭିତରେ ହିଁ ମୋତେ ରହିବାକୁ ପଡ଼ିବ। Job not a easy thing, so ଆପଣଙ୍କୁ ସଦାବେଳେ କଷ୍ଟ ହିଁ କଷ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଏତେ ଚିଲ୍ରେ ରହୁଥିଲେ, ଏନ୍ଜୟ କରୁଥିଲେ, ସବୁ ଟାଇମ୍ ଆପଣ ବିନା ଟେନସନ୍ରେ ଚାଲ ଖାଅ, ପିଅ, ପଢ଼, ଏସବୁଥିରେ ହିଁ ରହୁଥିଲେ, ତା ଭିତରୁ ବାହାରିକି ଆପଣଙ୍କୁ ଏବେ ଗୋଟେ ମାହୋଲ ହିଁ ଅଲଗା ପୁରା। ଆପଣଙ୍କର ଲାଇଫ୍ ଚେଞ୍ଜ ଏଇଟା। ଆପଣଙ୍କର ଛୋଟବେଳରୁ ଏଇ ଯାକେ ଜର୍ଣ୍ଣି ଅଲଗା, ଆଉ ଆପଣଙ୍କର ଜବ୍ ଯେତେବେଳେ ଆପଣଙ୍କର ହେଇଯାଉଛି, ସେଇଠୁ ଆପଣଙ୍କର ଲାଷ୍ଟ ଯାଏଁ ଯେଉଁ ଜର୍ଣ୍ଣି ବହୁତ ଅଲଗା। ମୁଁ ଏବେ ଗୋଟେ ସିଚୁଏସନ୍ରୁ ବାହାରିକି ଆଉ ଗୋଟେ ସିଚୁଏସନ୍କୁ ଏଣ୍ଟ୍ରି କରିବି, ସେଇଟା ଭାବିକି ହିଁ ମୋତେ ଅଧିକ ଟେନସନ୍ ଲାଗୁଛି। ମୁଁ ଜାଣିନି ମୁଁ ସେସବୁ କେମିତି ହ୍ୟାଣ୍ଡେଲ୍ କରିବି, କ'ଣ କରିବି, କାହିଁକିନା ମୁଁ ଏପର୍ଯ୍ୟନ୍ତ ବି ମୋ ମାଇଣ୍ଡ ସେଟ୍ କରିନଥିଲି ଯେ ହଁ ମୋର ଏସବୁ ହଉ ଆଉ ମୁଁ ଏସବୁ କରିବି ବୋଲି। ଯେଉଁମାନେ ଏଥିପାଇଁ ପ୍ରିପାରେସନ୍ ହୁଅନ୍ତି, ସେମାନେ ମାଇଣ୍ଡ ସେଟ୍ କରିକି ରଖିଥାନ୍ତି, ସେଥିପାଇଁ ଡ୍ରିମ୍ ବି ଦେଖିଥାନ୍ତି, ହଁ ଆମେ ଏମିତି କରିବୁ, ଆମେ ସେମିତି କରିବୁ। ବଟ୍ ମୁଁ ଏଥିପାଇଁ ପ୍ରିପେୟାର ନଥିଲି। ହଉ ହଉ ହେଇଯାଇଛି ଯେଉଁ, ସେଇଟା ମୋ ସହିତ ହେଇଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ କୋଶ୍ଚିନ୍ ପେପର୍ କେତେ ଗୁଡ଼ିଏ ଭୁଲ କରିଥିଲି। ଭୁଲ ଭାଲ ଦେଇକି ମୋର ସିଲେକ୍ସନ୍ ନ ହଉ, ଜବକି ମୋତେ ସବୁ କୋଶ୍ଚିନ୍ର ଆନ୍ସର୍ ଆସୁଥିଲା। ତା ଭିତରେ ବି ମୁଁ ସେ ଆନ୍ସର୍ ଗୁଡ଼ା କଲିନି, କାହିଁକିନା ମୁଁ ଜାଣିଛି ଯଦି ମୋର ସିଲେକ୍ଟ ହେଇଯିବ, ମୋତେ ଏଥିରେ ଜଏନ୍ କରିବାକୁ ପଡ଼ିବ। ମୋର ଏତେ ସବୁ ଭୁଲ ପରେ ବି ଯେହେତୁ ହେଇଯାଇଛି ହେଇଯାଇଛି, ତ ମୋତେ ଆଉ ଏଥିରୁ ପଛକୁ ବି ଯିବାର ନାହିଁ। ଏଇଟାକୁ ମୁଁ ଏମିତି ହେଲେ ବି ଆପଣଙ୍କୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ, ଯେମିତିକି ମୋତେ କରିବାକୁ ପଡ଼ୁଛି ଏବେ। ସୋ ସେ ଯାହା ବି ହଉ, ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମ, ମୁଁ ତ ଏଥିରେ ଆଉ କେବେ ବି ଏତେ ଆଉ ଆକ୍ଟିଭ୍ ରହିପାରିବିନି ଆଗ ଭଳିଆ। ମୋତେ ଏବେ ଏଥିରୁ ବ୍ରେକ୍ ହିଁ ନେବାକୁ ପଡ଼ିବ, କାହିଁକିନା ମୁଁ ଆଉ ଏଠିକି ଆପଣମାନେ ଏବେ ଦେଖୁଛନ୍ତି, ମୋତେ ଆଉ ଦେଖିବେନି। ମୁଁ ଏ ଦୁନିଆରୁ ହିଁ ଇନଭିଜିବଲ୍ ହେଇଯିବି, କାରଣ ଚାହିଁବି ନିଜକୁ ନିଜେ କେମିତି ଖାଇ ପିଇବି, ନିଜକୁ ନିଜେ କେମିତି ରେଷ୍ଟ ଦେବି, ତାକି ମୋ ନିଜ ଦେହ ଠିକ୍ ରହିବ। ଆଉ ମୁଁ ଯଦି ସଦାବେଳେ କିଛି ନା କିଛି କାମ କରୁଥିବି, ତ ମୁଁ ମୁଁ ନିଜେ ହିଁ ଅସୁସ୍ଥ ହୋଇପଡ଼ିବି ନା। ତ ମୋତେ ନିଜକୁ ରେଷ୍ଟ ଦରକାର। ତ ମୁଁ ଏଥିରୁ ବ୍ରେକ୍ ହିଁ ନେଲେ ମୁଁ ନିଜକୁ ନିଜେ ଟାଇମ୍ ଦେଇପାରିବି। ତ ସେଇଆ ହେଉଛି ଜିନିଷ। ମୁଁ ଆଉ କ'ଣ କହିବି? ଏଇଟା ହିଁ ମୋ ଦୁଃଖ। ମୁଁ ଜାଣିନଥିଲି ଏଇ ଦୁଃଖ ବିଷୟରେ ମୋତେ ଏତେ ଶୀଘ୍ର ଏଠି ଆସିକି କହିବାକୁ ପଡ଼ିବ, ବଟ୍ ଠିକ୍ ଅଛି, କିଛି କରା ବି ଅବିକା ଯାଇପାରିବନି। ଏଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସେ ତ ଅଲଗା ଦୁଃଖ ଅଛି କି ହଁ, ମୋତେ ମୋ ଫ୍ୟାମିଲିଠୁ ଅବିକା ଦୂରରେ ରହିବାକୁ ପଡ଼ିବ, ମୋତେ ମୋ ଫ୍ୟାମିଲିକୁ ଛାଡ଼ିବାକୁ ପଡ଼ିବ। ବଟ୍ ଏବେର ଦୁଃଖ, ଯେଉଁଟାକି ମୋ ଭିତରର ଦୁଃଖ, ସେଇଟା ହେଉଛି ମୁଁ ଏବେ ଭିଡ଼ିଓସ୍ ଫିଡ଼ିଓସ୍ ଯେତିକି ବନେଇକି ଗୋଟେ ମୋର ଅଲଗା ଏନ୍ଜୟ ଫେଞ୍ଜୟ ଯାହା ବି ମୁଁ କରୁଥିଲି, ସେଇ ଜିନିଷଟା ଆଉ କରିପାରିବିନି। ମୋତେ ବସ୍ ସେଇ ଜିନିଷଟା ଅଧିକ ଦୁଃଖ ଲାଗୁଛି କି ହଁ, ମୁଁ ଯାହା ଯାହା ଭାବିଥିଲି, ସେ ସବୁ ଜିନିଷ ଆଉ ମୋ ଦ୍ୱାରା ହେଇପାରିବନି। ବାସ୍, ଏଇଟା ହିଁ ହେଉଛି। ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି ଥିଲା। ମୁଁ ଆଜି ଭାବିଲି କି ଏ ଭିଡ଼ିଓଟା ଚାଲ ମୁଁ କରିକି ସମସ୍ତଙ୍କୁ ଜଣେଇଦେବି କି ଏମିତି ଏମିତି ମୋ ସହିତ ହେଇଛି। ତ ମୋର ତ ଇଚ୍ଛା ହେଉଛି ଏଠି ମୁଁ ଆପଣମାନଙ୍କ ସହିତ ଆହୁରି କଥା ହେଉଥିବି, ଆପଣଙ୍କ ଫ୍ରଣ୍ଟରେ ଏମିତି ଏମିତି ହିଁ ଖାଲି ଗପୁଥିବି, ବଟ୍ ଆପଣ ଭାବିବେ କି ପାଗଳ ହେଇଗଲାଣି। ଓକେ, ବାଏ ଫ୍ରେଣ୍ଡସ୍। ଏବେ ଡିସାଇଡ଼୍ ଆପଣ କରନ୍ତୁ। Okay, bye.